ଆଜି ଆମେ ଶିଖିବା ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ ନିମ୍ନଲିଖିତ ମହତ୍ତ୍ୱପୂର୍ଣ୍ଣ ଧାରଣା ଗୁଡ଼ିକ ଗୁଣନୀୟକ ଗୁଣିତକ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାଗୁଡ଼ିକ ସାଧାରଣ ଗୁଣନୀୟକ ସାଧାରଣ ଗୁଣିତକ ଏବଂ ପରସ୍ପର ମୌଳିକ ସଂଖ୍ୟାଗୁଡ଼ିକ ଏଠାରେ ଆମକୁ ଛଅ ଗୋଟି କାଠ ଦେଖାଯାଉଛି ଯଦି ଆମକୁ କାଠଗୁଡ଼ିକୁ ଦୁଇ ସମାନ ସମୂହରେ ବାଣ୍ଟିବାକୁ ହୁଏ ତେବେ କ'ଣ କରିବାକୁ ପଡ଼ିବ আমু দুইকু ছ ভাগ অৰ্থাৎ ডিভিজন কৰিব পাৰিব ভাগ কৰিব দ্বাৰা ভাগফল বা কোশ্চন তিনি প্ৰাফ্ট হৈ থাকে যে জনাপৰি প্ৰত্যেক ভাগ কৰা সমূহেৰে তিনিগোটি কাঠ ৰহিব ভাগশেষ বা ৰিমাইণ্ডৰ শূন্য ৰব ভাগশেষ শূনৰ বড় মাহ অ ভাগশেষ শূনৰ জনা পঢ়ু যে এঠাই সংখ্যা দুই সংখ্যা ছভাজক অৰ্থাৎ এগাক্ট ডিভাইজৰ অটে কৌশি সংখ্যার সম্পূর্ণ বিভাজক সেই সংখ্যার গুণনীয়ক বা ফ্যা কোহায় যদি এবং সহিত ভাগ করা যায় তেম ভাগশেষ শূন্য থাকে এর অর্থ এয়া যে দুই সহিত একে ও ছুণনীয় অটে চারি এবং পাঁচ সংখ্যা ছুণনীয়ক নু কণ তুমে এর কারণ চিন্তা কর ଏହା ସହଜ ଅଟେ କାରଣ ଏଥିରେ ଛଅର ସମ୍ପୂର୍ଣ୍ଣ ବିଭାଜନ ହୋଇନଥାଏ ଅର୍ଥାତ୍ ଭାଗଶେଷ ଶୂନ ରହି ନଥାଏ ଗୁଣନୀୟକଗୁଡ଼ିକୁ ଆମେ ଗୁଣନ ରୂପରେ ବ୍ୟକ୍ତ କରିଥାଉ ଯେପରି ଯଦି ଛଅ ଗୋଟି କାଠରୁ ତିନି ଖଣ୍ଡ କାଠରୁ ଗୋଟିଏ ସମୂହ ଏହିପରି ଦୁଇଟି ସମୂହ ତିଆରି ହୋଇଥିବ ତେବେ ଆମେ ଏହାକୁ ଛଅ ସମାନ ଦୁଇ ଗୁଣନ ତିନି ରୂପେ ବ୍ୟକ୍ତ କରୁ ଏହି ପ୍ରକାରେ ଯଦି ଛଅ ଗୋଟି କାଠରୁ ଦୁଇ ଗୋଟି କାଠରୁ ଗୋଟିଏ ସମୂହ ଏପରି ତିନୋଟି ସମୂହ ତିଆରି ହୋଇଥିବ ତେବେ ଏହାକୁ ଛଅ ସମାନ ତିନି ଗୁଣନ ଦୁଇ ଭାବରେ ବ୍ୟକ୍ତ କରିଥାଉ ଏହି ପ୍ରକାରେ ଆମେ ଛଅକୁ ଛଅ ଗୁଣନ ଏକ କିମ୍ବା ଏକ ଗୁଣନ ଛଅ ଭାବେ ମଧ୍ୟ ବ୍ୟକ୍ତ କରୁ ସଂଖ୍ୟା ଛଅ ସଂଖ୍ୟା ଦୁଇର ଏକ ଗୁଣିତକ ବା ମଲ୍ଟିପୁଲଟେ

ଚାଲ ଆମେ କହିଦେଉଛୁ ଆମେ ଗୋଟିଏ କାଠରେ ଗୋଟିଏ ସମୂହ ଏପରି ସାତଟି ସମୂହ ତିଆରି କରିପାରିବା କିମ୍ବା ସାତ ଖଣ୍ଡ କାଠର ଗୋଟିଏ ସମୂହ ତିଆରି କରିପାରିବା ଏହା ଏଥିପାଇଁ କାରଣ କେବଳ ସଂଖ୍ୟା ଏକେ କିମ୍ବା ସଂଖ୍ୟା ସାତ ଦ୍ଵାରା ହିଁ ଆମେ ସଂଖ୍ୟା ସାତକୁ ସମ୍ପୂର୍ଣ୍ଣ ବିଭାଜନ କରିପାରିବା ଏହି ପ୍ରକାରେ ଆମେ କହିପାରିବା ଯେ ସଂଖ୍ୟା ସାତର କେବଳ ଦୁଇଟି ଗୁଣନୀୟକ ଅଛି ପ୍ରଥମ ଏକ ଏବଂ ଅନ୍ୟଟି ନିଜେ ସେହି ସଂଖ୍ୟା ଏପରି ସଂଖ୍ୟା ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ଏହାକୁ ଛାଡ଼ି ଅନ୍ୟ କୌଣସି ଗୁଣନୀୟକ ନଥାଏ ତାହାକୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କୁହାଯାଏ ଏହାର ବିପରୀତରେ ଏପରି ମଧ୍ୟ ସଂଖ୍ୟା ଥାଏ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ଉଦାହରଣ ସ୍ୱରୂପ ଯଦି ଆମେ ଆଠଗୋଟି କାଠ ନେବା ତେବେ ସେଗୁଡ଼ିକୁ ଏକଟି ସମୂହରେ ଦୁଇଟି ସମୂହରେ ଚାରୋଟି ସମୂହରେ କିମ୍ବା ଆଠଟି ସମୂହରେ ସମାନ ଭାବରେ ବଣ୍ଟାଯାଇପାରିବ ଏହା ଏଥିପାଇଁ କାରଣ ସଂଖ୍ୟା ଆଠ ସଂଖ୍ୟା ଏକ ଦୁଇ एवं आठ द्वारा संपूर्ण भाव विभाजित तो होता है अर्थात एक दुई चार संख्या आठ रुणनियक अटे एपरी संख्या अधिक थाए था जौगिक संख्या बा कंपोजिट नंबर कह जाए तो दुई चार छ आठ दस इत्यादि जुग्म संख्या दुई द्वारा भागक देखो ତୁମକୁ କ'ଣ ପ୍ରତ୍ୟେକ ଥର ଭାଗଶେଷ ଶୂନ ମିଳୁଛି କି ହଁ ତୁମକୁ ପ୍ରତ୍ୟେକ ଥର ଭାଗଶେଷ ଶୂନ ହିଁ ମିଳିବ ଏଥିରୁ ତୁମେ କ'ଣ ବୁଝୁଛ ଭଲ ଭାବେ ଚିନ୍ତା କର ତମେ ଠିକ୍ ଜାଣିପାରିଛ ଦୁଇ ଯେକୌଣସି ଯୁଗ୍ମ ସଂଖ୍ୟାର ଗୁଣନୀୟକ ହୋଇଥାଏ ଏବେ ତମେ ଏକ ତିନି ପାଞ୍ଚ ସାତ ନଅ ଇତ୍ୟାଦି ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଦୁଇ ଦ୍ଵାରା ଭାଗ କରି ଦେଖ ତମକୁ କ'ଣ ପ୍ରତ୍ୟେକ ଥର ଭାଗଶେଷ ଶୂନ ମିଳୁଛି ନାଇଁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଦୁଇରେ ଭାଗ କରିବା ଦ୍ଵାରା ତମକୁ କେବେ ମଧ୍ୟ ଭାଗଶେଷ ଶୂନ ମିଳିବ ନାହିଁ ଏଥିରୁ ତମେ କ'ଣ ବୁଝୁଛ ତମେ ଠିକ୍ ଜାଣିପାରିଛ ଦୁଇ କୌଣସି ଅଯୁଗ୍ମ ସଂଖ୍ୟାର ଗୁଣନୀୟକ ହୋଇନଥାଏ ଏବେ ଏହି ସଂଖ୍ୟା ଗୁଡ଼ିକୁ ଦେଖ ଆସ ଏଗୁଡ଼ିକର ଗୁଣନୀୟକ ବିଷୟରେ ଜାଣିବା ବାରର ଗୁଣନୀୟକ ହେଉଛି ଏକ ଦୁଇ ତିନି ଚାରି ଛଅ ବାର ଏବଂ ପନ୍ଦରର ଗୁଣନୀୟକ ଏକ ତିନି ପାଞ୍ଚ ପନ୍ଦର ଯଦି ତୁମେ ଧ୍ୟାନର ସହ ଦେଖିବ ତେବେ ପାଇବ ଯେ ବାର ଏବଂ ପନ୍ଦରର ଗୁଣନୀୟକ ଗୁଡ଼ିକରେ ଗୁଣନୀୟକ ଏକ ତିନି ସାଧାରଣ ଅର୍ଥାତ୍ କମନ୍ ଅଟେ ଅର୍ଥାତ୍ ଦୁଇଟିଯାକ ତାଲିକାର ଅଛି ଏପରି ଗୁଣନୀୟକ ଯାହା ଦୁଇ କିମ୍ବା ଦୁଇଟିରୁ ଅଧିକ ସଂଖ୍ୟା ଗୁଡ଼ିକରେ ସାଧାରଣ ଭାବେ ଥାଏ ସେଗୁଡ଼ିକୁ ସାଧାରଣ ଗୁଣନୀୟକ ବା କମନ ଫ୍ୟାକ୍ଟର୍ସ କୁହାଯାଏ ସଂଖ୍ୟାଗୁଡ଼ିକ ଯେପରି ସତର ଏବଂ ତେଇଶର ଗୁଣନୀୟକରେ ଏକେ ଏକମାତ୍ର ଗୁଣନୀୟକ ସାଧାରଣ ଅଟେ ଏପରି ସଂଖ୍ୟାଗୁଡ଼ିକ ଯାହାର ଗୁଣନୀୟକରେ ଏକ ଏହା ଗୋଟିଏ ହିଁ ସାଧାରଣ ଗୁଣନୀୟକ ହୋଇଥାଏ ସେପରି ସଂଖ୍ୟାଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା ଅର୍ଥାତ୍ କୋପ୍ରାଇମ୍ ନମ୍ବର୍ସ କୁହାଯାଏ ଏବେ ଆସ ଚାରି ଏବଂ ଛଅର ଗୁଣିତକ ଜାଣିବା চারির গুণিতক হলে চারি আঠ বার ষোল কোড়িয়ে চব্বিশ ইত্যাদি এই প্রকাশ ছুণিতক হলে ছার অদি আখিপাছ যে চারি এবং ছার চব্বিশ ইত্যাদি সাধারণ গুণিতক অটে এপর গুণিতক যা দুই বা দুইর অধিক সংখ্যাগুড় গুণিতকগুক সাধারণভাবে থাকে সেগু সাধারণ গুণিতক বা কমন মল্টিপলস কুয়া যায় তেণু এই ভিডিওরে আজ আমি নিম্নলিখিত ধারণাগুড়ি শিখিল পরবর্তী ভিডিওরে সম্বন্ধিত উদাহরণ দেখা